ୟାଠୁ ବିଡ଼ମ୍ବନା କ'ଣ ଅଛି? ଯେଉଁ କଥା କହିଲେ ସମ୍ବଲପୁରୀ ଭାଷାରେ ଗୋଟେ କଥା କହିଲେ ସିଏ କି ମୁର୍ଦ୍ଦାରକେ ବୁହି କରି ନେଲା ବାଗିରେ ଆମେ ସାଙ୍ଗେ ସାଙ୍ଗେ ଯାଇସୁଁ। ତାର ମାନେ ହଉଛି ଯେତେବେଳେ କି ମରିଯାଏ, ଯେତେବେଳେ ଆମେ ଡେଡ୍ ବଡି ନେଇକି ଯାଉ, ଖଟରେ ବୋହିକି ଯାଉ, ସାଙ୍ଗରେ ଗାଁ ଲୋକ ଚାଲି ଚାଲି ଯେଉଁ ଯାଆନ୍ତି ଶ୍ମଶାନ ପର୍ଯ୍ୟନ୍ତ, ଠିକ୍ ହସ୍ପିଟାଲ ଯେତେବେଳେ ଗାଁରୁ ଗୁହା ହେଇକି ନିଆଯାଏ, ମାଆଙ୍କୁ ବି ହଉ କି ଛୋଟ ପିଲାକୁ ହଉ କି ଯାହାକୁ ବି ନିଆ ହଉ, ସେଇ ସମୟରେ ବି ସେମିତି ସମାନ ସ୍ଥିତି ଦେଖିବାକୁ ମିଳେ। ମାନେ ଇଏ ଢିକ୍ ଲାଗିବା ଦରକାର, ଏ କଥା ଢିକ୍ ଲାଗିବା ଦରକାର 25 ବର୍ଷର ସରକାରକୁ। ଆଜ୍ଞା, ଇଏ ଗୋଟେ ବହୁତ ବଡ଼ କଥା କହିଲେ, ମାନେ ହସି ହସି କହିଲେ କିନ୍ତୁ ବହୁତ ବଡ଼ କଥା ଟିକେ କହିଲେ। ଯେମିତି ଶ୍ମଶାନକୁ ଯେତେବେଳେ ଆମେ ଡେଡ୍ ବଡି ନେଇକି ଯାଉ, ଶ୍ମଶାନକୁ ଯେତେବେଳେ ଶବ ନେଇକି ଯାଆନ୍ତି, ସେଇ ସମୟରେ ଖଟିଆରେ ବୁହା ହେଇକି ଯାଏ। ଗାଁରେ ଯେମିତି ପରମ୍ପରା ଥାଏ, ଖଟିଆରେ ବୁହା ହେଇକି ଯାଉଥିବେ, ଗାଁ ଲୋକ କାନ୍ଦି କାନ୍ଦି ଯାଉଥିବେ ଶ୍ମଶାନ ପର୍ଯ୍ୟନ୍ତ। ଠିକ୍ ଗାଁରେ ଯଦି କାହାର ଦେହ ଖରାପ ହେଇଯାଏ, ହସ୍ପିଟାଲକୁ ନେବା ପାଇଁ ହେଲେ ଠିକ୍ ଏମିତି ଖଟିଆରେ ଲଦା ହୁଏ ଆଉ ସାଙ୍ଗ ଗାଁ ଲୋକ ସାଙ୍ଗରେ ଯାଆନ୍ତି। ତ ସେଇ ସମୟରେ ବି ଲାଗେ କି କିଏ ଗୋଟେ ମରିଯାଇଛି, ଆମେ ତାକୁ ନେଇକି ଯାଉଛୁ, କିନ୍ତୁ ତାର ସେଇ ସମୟରେ ହସ୍ପିଟାଲ ଯାଉଥାନ୍ତି। ଇଏ ସରକାରଙ୍କୁ ଧିକ ଲାଗିବା ଦରକାର। ଆଜ୍ଞା, ଇଏ ଯେଉଁ 25 ବର୍ଷର ସରକାର ଯେଉଁ ଗାଁକୁ ସମ୍ମାନ, ଗାଁକୁ ମହିଳାଙ୍କୁ ଏତେ ଲୋକଙ୍କୁ ସେ ସମ୍ମାନ ଦେଇଦେଲେଣି, କିନ୍ତୁ ୟାର ଭିତରେ ଗାଁର ଅବସ୍ଥା ଦେଖନ୍ତୁ। ନାଇଁ ପିଲା ଛୁଆ, ଛୋଟ ଛୋଟ ପିଲା ଛୁଆ, ଇନ ତ ଆମର ଗାଁରେ ସ୍କୁଲ ଇନ 5 କ୍ଲାସ୍ ତକ ଅଛି, ତାରପରେ କେନା କରି ଯାଇସନ୍? ମୋନାନି ସରକାର ତ ବୋଲୁଛନ୍ ସବୁ ଦେଇ ଦେଇଛୁ ଗାଁ ଗାଁକେ। ନାଇଁ ନାଇଁ, ଦୁଇ ମୁଡ଼ ପାଣି ଯିବେ କାଁ ଆର ଫାଲକି ଦେଖି କରି? ନାଇଁ ଆମର ଛୁଆକୁ ତ ନାଇଁ ପଠଉ ଆମେ। ଇ ପାଣି ଯେନ୍ ଇଟା କାଣା ପିଇବାର ପାଣି କି ଶାଗ ଧୋଇବାର ପାଣି? ଇଟା ପିଇବାର ପାଣି, ପିଇବାର ପାଣି ଇଟା। ଦେହ ଖରାପ ହେଲେ କାଁ କରମୁ ଆରୁ? ପେଟ ତଥାପି ଚିଆଁ ଛୁଇଁ ଲାଗିଛି ଯେ ଛୁଆମାନଙ୍କର, ବଡ଼ମାନଙ୍କର, ସମସ୍ତଙ୍କର। ତାପରେ ଦୁଇ ମୁଡ଼ ପାଣି ଆଉଥିଲା ଯେ ଗୋଟେ ଛୁଆକେ ଦେଖ ଉଗଲେଇ ନେଲା, ବେଲେ ସେ ଛୁଆକେ ଆମେ ଗାଁ ବାଲେ ଫୋନ୍ କଲୁ ସରପଞ୍ଚ ନିକେ, ସେମାନେ କହିଲେ କାଣା କର୍ମା ଦେଖ ଚେଷ୍ଟା କରି ଆରୁ ଛୁଆକେ ବାହାର କର ବୋଇଲେ। ଫେର ସମସ୍ତେ ସେ ଫାଲର ଇଫାଲର ମିଶିକରି ସେ ଛୁଆକେ ଦୋହରା ଦୁହରି ଏନ୍ତା ଦୋହରା ଦେଇଦେଲୁ, ତାପରେ ଘିଚିଲୁ ସେ ଛୁଆକେ ପାନ୍ ଭିତରୁ। ସେ ଛୁଆଟା ଦୋହରା ଧରଲା ଆର୍ ତାକେ ଘିଚି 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 ଆଣିଲେ ଦୁଇ ମୁଡ଼ ପାଣି। ହଁ, ପଚାରି ଦେଖୁନ୍ ପାଲ୍କେ ହେତ୍କି ପାଣି ଆମେ ହେନ୍ତା ପାଣି କେତେଟି ଆସି ଟିକେ ଅଧେ ନାଇଁ, ଏଟା ସମୁଦ୍ର ବାଗି ଆସି। ହଁ, ଗାଁକୁ କୌଣସି ବି ମୌଳିକ ସୁବିଧା ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ, ଆଉ ଏ ଗାଁର ଲୋକେ ଆଜି ବି ଏମିତି ବଞ୍ଚିଛନ୍ତି, କେବଳ ଆଶା ଭରସାକୁ ନେଇକି ବଞ୍ଚିଛନ୍ତି, ଜୀବନ କାଟୁଛନ୍ତି। କିନ୍ତୁ ଗାଁରେ ଆଜି ପର୍ଯ୍ୟନ୍ତ କାହାର ବି ଦେଖା ନାହିଁ, ଗାଁକୁ ରାସ୍ତା ଖଣ୍ଡିଏ ଦେଇପାରିଲେ ନାହିଁ, ଗାଁର ଲୋକେ ଏଭଳି ନାହିଁ ନାହିଁରେ ତାଙ୍କର ଜୀବନ କାଟୁଛନ୍ତି। ଇଏ ହେଉଛି ଗ୍ରାଉଣ୍ଡ ରିଆଲିଟି, ଯେ ଇଏ ହେଉଛି ବାସ୍ତବ ଚିତ୍ର ଗାଁର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।